ଆପଣ ସମାଜର ମଙ୍ଗଳ ଚାହାନ୍ତି, ତା ମାନେ ଏହା ନୁହେଁ କି ସମାଜ ଆପଣଙ୍କର ମଙ୍ଗଳ ଚାହିଁବ। ଆପଣ ଭୋକିଲା ପେଟର କଷ୍ଟ ବୁଝିପାରନ୍ତି, ତା ମାନେ ଏହା ନୁହେଁ କି ଆପଣଙ୍କୁ ସବୁବେଳେ ଖାଇବାକୁ ମିଳିବ। ଆପଣ ଅନ୍ୟମାନଙ୍କୁ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି, ତା ମାନେ ଏହା ନୁହେଁ କି କେହି ଆପଣଙ୍କ ସହିତ ବିଶ୍ୱାସଘାତକ କରିବେନି। ଦୁନିଆର ସବୁଠାରୁ ବଡ଼ ମୂର୍ଖ କିଏ ଜାଣିଛନ୍ତି? ଯିଏ ନିଜ ଖୁସି ଚିନ୍ତା ନ କରି ଅନ୍ୟମାନଙ୍କ ଖୁସି ଚିନ୍ତା କରିଥାଏ। ଗୋଟେ କାଠ ଯେତେବେଳେ କଟା ଯାଇଥାଏ, ସେହି ଛୋଟ କାଠ ତଳେ ଆଉ ଗୋଟେ ବଡ଼ କାଠ ରଖାଯାଇଥାଏ। ଯେଉଁ ଟାଙ୍ଗିଆରେ କାଠ କଟାଯାଏ, ସେହି ଟାଙ୍ଗିଆ ବେଣ୍ଟ ବି କାଠରେ ତିଆରି ହୋଇଥାଏ। କାଠ ହିଁ କାଠର ଶତ୍ରୁ, ତେଣୁ ଅନ୍ୟ କାହା ଉପରେ ଭରସା କରାଯାଇପାରେ ନା। ଆପଣ କିଛି ବି କାମ ଭରସାରେ କରନ୍ତୁ ନାହିଁ, ଭଲ ପାଇବାରେ କରନ୍ତୁ। କାହିଁକି ନା ଅନ୍ୟର ଭରସା ଭାଙ୍ଗି ଯାଇପାରେ, କିନ୍ତୁ ନିଜର ଭଲ ପାଇବା ଆପଣ ନ ଚାହିଁଲା ପର୍ଯ୍ୟନ୍ତ କେବେ ବି ଭାଙ୍ଗିବନି। ତ ସାଙ୍ଗମାନେ, ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।